ନମସ୍କାର ଦର୍ଶକ ବନ୍ଧୁ। ଏବେ ସ୍ମାର୍ଟଫୋନ୍ ବ୍ୟାଟେରୀ ଫାଟେ କ'ଣ ପାଇଁ? କାହିଁକି ଫୁଲିଯାଏ ଫୋନ୍? ବ୍ୟାଟେରୀ ଚାର୍ଜ କରିବା ଆଗରୁ ନିହାତି ଜାଣନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଦେଖିବା। ଅନେକ ସମୟରେ ସ୍ମାର୍ଟଫୋନ୍ ବ୍ୟାଟେରୀ ଶୀଘ୍ର ନଷ୍ଟ ହୋଇଯାଇଥାଏ। ବ୍ୟାଟେରୀ ଫୁଲିବାକୁ ଆରମ୍ଭ କରିଥାଏ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟାଟେରୀ ମଧ୍ୟ ଫୁଲିଯାଏ, ତେବେ ଏହା ପଛରେ ଅନେକ କାରଣ ରହିଛି। ଜାଣନ୍ତୁ କ'ଣ କ'ଣ ରହିଛି। ଆପଣଙ୍କ ସ୍ମାର୍ଟଫୋନ୍ରେ କିଛି ସେଟିଂ ଆପଣଙ୍କ ବ୍ୟାଟେରୀର ଲାଷ୍ଟିଂ ବଢ଼ାଇବାରେ ସାହାଯ୍ୟ କରିଥାଏ। ସ୍କ୍ରିନ୍ର ବ୍ରାଇଟନେସ୍ କମ୍ କରି ଆପଣ ବ୍ୟାଟେରୀର ଆୟୁଷ ବୃଦ୍ଧି କରିପାରିବେ। ଆବଶ୍ୟକ ନଥିଲେ ସ୍ମାର୍ଟଫୋନ୍ରେ ବ୍ଲୁଟୁଥ୍ ଏବଂ ୱାଇଫାଇକୁ ବନ୍ଦ କରି ଆପଣ ବ୍ୟାଟେରୀ ଜୀବନ ବୃଦ୍ଧି କରିପାରିବେ। ଆବଶ୍ୟକ ସମୟରେ ଆପଣ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ। ଅନେକ ସମୟରେ ଆମେ ଚାର୍ଜ ବସାଇ ବାହାର କରିବା ପାଇଁ ଭୁଲିଯାଉ। ବ୍ୟାଟେରୀ ଫୁଲ୍ ହେବା ପରେ ମଧ୍ୟ ଫୋନ୍ ଚାର୍ଜରେ ଲାଗି ରହିଥାଏ, ଯାହାର ପ୍ରଭାବ ବ୍ୟାଟେରୀ ଉପରେ ପଡ଼ିଥାଏ ଆଉ ଏହା ବ୍ୟାଟେରୀ ଫୁଲିବା ଆରମ୍ଭ କରିଥାଏ। ଅଧିକାଂଶ ସମୟରେ ସ୍ମାର୍ଟଫୋନ୍ରେ ବ୍ୟାକଗ୍ରାଉଣ୍ଡରେ ଗୁଡ଼ାଏ ଆପ୍ ଚାଲୁ ରହିଥାଏ, ଯାହାକି ବ୍ୟାଟେରୀ ଉପରେ ସର୍ବାଧିକ ପ୍ରଭାବ ପକାଇଥାଏ। ଯଦି ଆପଣ ଚାହାନ୍ତି ଯେ ସ୍ମାର୍ଟଫୋନ୍ ବ୍ୟାଟେରୀ ଖରାପ ନ ହେଉ, ତେବେ ସେଗୁଡ଼ିକ ବନ୍ଦ ରଖିବାକୁ ହେବ। ଏଥିପାଇଁ ସବୁ ସ୍ମାର୍ଟଫୋନ୍ରେ ଅପସନ୍ ରହିଛି। ଏହା କଲେ ବ୍ୟାଟେରୀ ଅଧିକ ଦିନ ଲାଷ୍ଟିଂ କରିବ। ଅନେକ ସ୍ମାର୍ଟଫୋନ୍ ଆପ୍ ପ୍ରତିଦିନ ବ୍ୟବହାର ହୁଏ, ଯାହା ବହୁ ବ୍ୟାଟେରୀ ଖର୍ଚ୍ଚ କରିଥାଏ। ଏଥିରେ ଜିପିଏସ୍, କ୍ୟାମେରା କିମ୍ବା ଭିଡ଼ିଓ କଲ୍ ସହିତ ଜଡ଼ିତ ଆପ୍ ଅନ୍ତର୍ଭୁକ୍ତ। ଅନାବଶ୍ୟକ ଆପ୍ ବନ୍ଦ କରି ରଖନ୍ତୁ। ଏଥିରେ ବ୍ୟାଟେରୀ ଲାଇଫ୍ ବୃଦ୍ଧି ପାଇବ। ଯେତେବେଳେ ଆପଣ ଏହାକୁ ଅତ୍ୟଧିକ କିମ୍ବା ଭୁଲ ଉପାୟରେ ବ୍ୟବହାର କରିବା ଆରମ୍ଭ କରିଛନ୍ତି, ସ୍ମାର୍ଟଫୋନ୍ରେ ବ୍ୟାଟେରୀ ମଧ୍ୟ ଫୁଲିବା ଆରମ୍ଭ କରେ। ଦୀର୍ଘ ସମୟ ଧରି ଏକ ଭିଡ଼ିଓ ଦେଖିଲେ ବ୍ୟାଟେରୀ ଉପରେ ପ୍ରଭାବ ପଡ଼େ ଆଉ ଏହା ଧୀରେ ଧୀରେ ଫୁଲିବା ଆରମ୍ଭ କରି ଖରାପ ହୁଏ। ସ୍ମାର୍ଟଫୋନ୍ ବ୍ୟାଟେରୀ ବେଳେବେଳେ ଫୁଲିଯାଏ। ଅଧିକାଂଶ ଲୋକ ବ୍ୟାଟେରୀ ଫୁଲିବା କାରଣ ଜାଣିନାହାନ୍ତି। ଯଦିଓ ଏହା ପଛରେ ଅନେକ କାରଣ ଥାଇପାରେ, ବେଳେବେଳେ ବ୍ୟବହାରକାରୀଙ୍କ ତ୍ରୁଟି ହେତୁ ଏହା ମଧ୍ୟ ଘଟେ। ଉପଭୋକ୍ତାମାନେ ତ୍ରୁଟି ନ ସୁଧାରିବାରୁ ବ୍ୟାଟେରୀ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ପରିଶେଷରେ ଏହା ଫୁଲିଯାଏ ଏବଂ ଫାଟିଯାଏ କିମ୍ବା ଏହାର ଚାର୍ଜ ଧାରଣ କ୍ଷମତା ଶୂନ୍ୟ ହୋଇଯାଇଥାଏ। ତେଣୁ ସେ ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।